ଜୟ ଜଗନ୍ନାଥ ମୋର ପ୍ରିୟ ସାଥୀ। ଆମେ 2 ଦିନ ତଳେ କଥା ହୋଇଥିଲେ ସଫଳତାର ରହସ୍ୟ ବା ଓନ୍ଲି ସକ୍ସେସ୍। ଏଥିରେ ଆମେ କଥା ହୋଇଥିଲେ, କେତୋଟି ଶବ୍ଦ ବ୍ୟବହାର କରାହେଇଥିଲା। ସେଗୁଡ଼ିକ ମଧ୍ୟରେ ଥିଲା ବାହାନା ନେବା, ଇଚ୍ଛା ଶକ୍ତି, କାର୍ଯ୍ୟକୁ ଅଧାରୁ ଛାଡ଼ିଦେବା ବା ଗିଭ୍ ଅପ୍ କରିବା, subconscious mind, conscious mind, belief system, modifying belief system, ଏମିତି କେତେ ଗୁଡ଼ିଏ କଥା ଥିଲା। ସେ କଥା ମଧ୍ୟରୁ ଆଜି ଆମେ ଆଲୋଚନା କରିବା କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ କ'ଣ, ସବକନସିୟସ୍ ମାଇଣ୍ଡ କ'ଣ ଏବଂ କନସିୟସ୍ ମାଇଣ୍ଡକୁ କେମିତି ଆମେ ଡ୍ରାଇଭ୍ କରିକି ସବକନସିୟସ୍ ମାଇଣ୍ଡ ଥ୍ରୋରେ ଆମେ ସଫଳତା ପାଇପାରିବା। ଯାହା କିଛି ମୁଁ ଆପଣଙ୍କ ଆଗରେ ଆଜି ଥୋଇବାକୁ ଯାଉଛି ବା ବିଶ୍ଳେଷଣ କରିବାକୁ ଯାଉଛି, ଏହା ମୋର ଦୀର୍ଘ ଜୀବନର ଅନୁଭୂତି, ବିଶ୍ଳେଷଣ, ଗୁଡ଼ାଏ ଲିଟରେଚର୍ ପଢ଼ିବା ଦ୍ୱାରା ହିଁ ମୁଁ ପାଇଛି। ଏବଂ ମୁଁ ଯାହା ଆପଣମାନଙ୍କ ଆଗରେ ଥୋଇବାକୁ ଯାଉଛି, ଏଥିରୁ କିଛି ମ୍ୟାଜିକ୍ ଇଫେକ୍ଟସ୍ ଆପଣ ପାଇବେ, ଏଥିରେ ସନ୍ଦେହ ନାହିଁ। ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ଏବଂ ଇମ୍ପ୍ଲିମେଣ୍ଟର ଫଳାଫଳ ମତାମତ ଦେବାକୁ ଆଦୌ ଭୁଲିବାନି। ଦେଖିବା ସେଥିରୁ ଆମେ ସଫଳତା ପାଉଛନ୍ତି ନା ନାହିଁ। ଏବଂ ମୁଁ ଏଥିରେ ସଫଳତା ପାଇଛି, ସେଇଥିପାଇଁ ଆପଣଙ୍କ ଆଗରେ ଆକୁ ଥୋଇବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିବା କନସିୟସ୍ ମାଇଣ୍ଡ ଆଗେ କ'ଣ। କନସିୟସ୍ ମାଇଣ୍ଡ କହିବାକୁ ଗଲେ ଯେ ସାଧା ଓଡ଼ିଆରେ ଆମେ କହିବାକୁ ଗଲେ ମନ ବା ଯାହା ଆମେ ଦେଖୁଛନ୍ତି, ଯାହା ଆମକୁ ଫିଲିଙ୍ଗସ୍ ଦେଉଛି, ଯାହା କହୁଛି ଇଏ ଭଲ, ଇଏ ମନ୍ଦ, ଇଏ ଖରାପ, ଏଇଟା ଦୁଃଖ, ଏଇଟା କଷ୍ଟ, ଏ ଜିନିଷଟା ଭଲ ନୁହଁ, ଏଇଟା ମୋର କିଣିବାର ନଥିଲା, ଯିଏ ଆପଣଙ୍କୁ ହଠାତ୍ ଗୋଟେ ରିଆକ୍ସନ୍, ରିମାର୍କସ୍ ପ୍ରୋଭାଇଡ଼ କରୁଛି, ଯିଏ ଚଳଚଞ୍ଚଳ, ଯିଏ ଜାଗ୍ରତ ଅବସ୍ଥାରେ ଅଛି, ଯିଏ ଆପଣଙ୍କୁ ସବୁବେଳେ ଡାଇଭର୍ଟ କରାଏ, ଚାଲ ଏଇଟା ଖାଇବା, ଚାଲ ଏଇଟା କରିବା, ଏ କଷ୍ଟ କଥାଟା କରିବାନି, ଏଇଟା କଲେ ଆମକୁ କ'ଣ ଫାଇଦା ମିଳିବ, ଏମିତି ତ ହୁଏନି କେବେ। ଏଇଟା ହେଲା କନସିୟସ୍ ମାଇଣ୍ଡ, ମନ ଯେଉଁଟା ଚଳଚଞ୍ଚଳ, ଆପଣଙ୍କୁ ନେଇକି କେତେବେଳେ ସେ ବୁଡ଼େଇ ଦେବ। ସବକନସିୟସ୍ ମାଇଣ୍ଡ ହେଉଛି ଅନ୍ତର୍ମନ, ଅନ୍ତର ଆତ୍ମା, ଯାହାକୁ ଆମେ ଅବଚେତନ ମସ୍ତିଷ୍କ ବି କହିପାରିବା, ଅଚେତନ ମନ କହିପାରିବା। ସିଏ କ'ଣ କରେ ନା, ଆପଣ ଯାହା ବାରମ୍ବାର ଭାବୁଥାନ୍ତି, ଯାହା ଆପଣଙ୍କ ବିଚାର ପ୍ରକ୍ରିୟା, ଯାହା ଆପଣଙ୍କ ସିଦ୍ଧାନ୍ତ, ଯାହା ଆପଣଙ୍କ ନିଷ୍ପତ୍ତି, ତାକୁ ସେ ରେଜିଷ୍ଟର କରିକି ରଖେ ଏବଂ ସେଇ ଅନୁସାରେ ସିଏ ଆପଣଙ୍କୁ ଗତିଶୀଳ କରାଏ। ତେଣୁ ଆମର ପ୍ରୋବ୍ଲେମ୍ କେଉଁଠି ରହେ ନା, ଆମେ ସବକନସିୟସ୍ ମାଇଣ୍ଡ କି ରିପ୍ରୋଗ୍ରାମିଂ କରନ୍ତି ନାହିଁ। ଭାବି ଦିଅନ୍ତି ଯେ ଗୋପାଳ ମୋ ସାଙ୍ଗ, ସିଏ ଖରାପ। ବାରମ୍ବାର ଭାବିବା ଦ୍ୱାରା ସବକନସିୟସ୍ ମାଇଣ୍ଡ ସେଟାକୁ ରେଜିଷ୍ଟର କରିନିଏ ଯେ ହଁ, ଗୋପାଳ ତ ଖରାପ। ତେଣୁ ଆମର ଭାବନା ହିଁ ରେଜିଷ୍ଟର ହେଇଯାଏ ସବକନସିୟସ୍ ମାଇଣ୍ଡରେ। ଜାଣିଛନ୍ତି ଆପଣ, କନସିୟସ୍ ମାଇଣ୍ଡର ପାୱାର ଓନ୍ଲି 5%। ଆମ ମସ୍ତିଷ୍କରେ ଯେତିକି ଶକ୍ତି ଅଛି, ବ୍ରେନ୍ ପାୱାର ଅଛି, ତାର 5% ହିଁ କନସିୟସ୍ ମାଇଣ୍ଡର ପାୱାର। ଆଉ 95% ପାୱାରଫୁଲ୍ ହେଉଛି ସବକନସିୟସ୍ ମାଇଣ୍ଡ। ଆମେ ବହୁତ rare, rarest of the rare subconscious ମାଇଣ୍ଡକି use କରନ୍ତି। ଯେତେବେଳେ ଆମେ ଗୋଟେ ଅସୁବିଧାରେ ପଡ଼ିଯାଆନ୍ତି, ବଡ଼ ବିପଦଟେ ଆସିଯାଏ, ସେତେବେଳେ ନିଜ ଅନ୍ତର୍ମନକୁ ପଚାରନ୍ତି, ଏଇଟା ଠିକ୍ କଲି ତ? ସେତେବେଳକୁ ସବୁକିଛି ସରିଯାଇଥାଏ। ତେଣୁ ଆମେ ସବକନସିୟସ୍ ମାଇଣ୍ଡକୁ ବ୍ୟବହାର କରିବା ଦରକାର, ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମିଂ କରିବା ଦରକାର। ମୁଁ ଆଗରୁ କଥା ହେଇଥିଲି ଆପଣଙ୍କ ସହିତ, ଆମେ ନିଜ ସହିତ ନିଜେ କଥା ହେଉନାହାନ୍ତି, ନିଜକୁ ନିଜେ କେବେ ଦିନେ ପଚାରୁନାହାନ୍ତି। ତେଣୁ ଆଜି ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି, ଗୋଟେ ମ୍ୟାଜିକ୍ ମୋମେଣ୍ଟ, ମ୍ୟାଜିକ୍ ଟାଇମ୍, ତାକୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ ଆଜିଠୁ ଏବଂ ତା'ର ରେଜଲ୍ଟ ପାଇଲେ ନା ନାହିଁ ମତାମତ ଦେବାକୁ ଜମା ଭୁଲିବେନି। ଏବଂ ମୋର ଜୀବନର ଅନୁଭୂତି, ମୋର ବିଶ୍ଳେଷଣକୁ ଆପଣଙ୍କ ଆଗରେ ଥୋଉଥିବାରୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ ନିଜ ଭିତରେ ଏହାକୁ ସେୟାର ଟିକେ କରିବେ। କଲେ ଖୁସି ଲାଗିବ ଏଇଆ ଯେ ଯାହା ହଉ ମୋର ଚିନ୍ତାଧାରା, ମୋର ବିଶ୍ଳେଷଣ, ମୋର ସିକ୍ରେଟ୍ ଯେଉଁଟା ମୁଁ ପାଇଛି ତା ୟୁଟିଲାଇଜ୍ ହେଲା ବୋଲି। ଆସନ୍ତୁ କଥା ହେବା ମ୍ୟାଜିକ୍ ମୋମେଣ୍ଟ କ'ଣ। ଆମେ ସବୁବେଳେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଦିନଚର୍ଯ୍ୟା ସାରିକି, ଦିନ ମାନେ କାମଧନ୍ଦା ସାରିକି ଯାହା କଲେ, ବୁଲିଲେ, ଖେଳିଲେ, କାମ କଲେ, ପାଠ ପଢ଼ିଲେ, ଡ୍ୟୁଟି କଲେ ଏବଂ ଶୋଇବାକୁ ଗଲାବେଳେ ଗୋଟେ ନର୍ମାଲ୍ ସିଷ୍ଟମ୍ କ'ଣ ହୁଏ, ବାହ୍ୟ ମନ, କନସିୟସ୍ ମାଇଣ୍ଡ ସେ ରେଷ୍ଟ ନିଏ ଏବଂ ସବକନସିୟସ୍ ମାଇଣ୍ଡ ଜାଗ୍ରତ ଅବସ୍ଥାକୁ ଆସେ। ତେଣୁ ସେତେବେଳେ ଆମେ କ'ଣ କରନ୍ତି, ଆଜି ଡ୍ୟୁଟିଟା ଭଲରେ ଗଲାନି, ଆଜି ସେ କାମଟା ହେଇପାରିଲାନି, ଆଜି ସେ ଜିନିଷଟା ହେବା କଥା ହେଲାନି, ଆଜି ଗୁଡ଼ାଏ ପରିଶ୍ରମ କଲି କିନ୍ତୁ ମିଳିଲାନି। ଏଇ ଜିନିଷ ଗୁଡ଼ା କ'ଣ ହୁଏ ନା ସବକନସିୟସ୍ ମାଇଣ୍ଡରେ ରେଜିଷ୍ଟର ହେଇଯାଏ ଏବଂ ତା ପରଦିନ ଆପଣ ଯେତେବେଳେ ଉଠନ୍ତି ସେଇ ସେମ୍ ଜିନିଷଟା ଆପଣଙ୍କ ଆଗରେ ପରିଲକ୍ଷିତ ହେବ, କାରଣ ଆପଣ ସେଇ ଫିଲିଙ୍ଗସ୍ ନେଇକି ଶଯ୍ୟାକୁ ଗଲେ। କିନ୍ତୁ ଆପଣ ଆଜି ରିପ୍ରୋଗ୍ରାମିଂ କରିକି ଦେଖିବେ ଯେ ଯାହା ହଉ ଏତେ ଗୁଡ଼ିଏ ପରିଶ୍ରମ କଲି, କାଲି ନିଶ୍ଚୟ ତା'ର ଫଳ ମିଳିବ। ସେ ଲୋକଟା ସିନା ଆଜି ମୋ କଥା ବୁଝିଲାନି, କାଲି ନିଶ୍ଚୟ ବୁଝିଯିବ। ଆପଣ କେତେ ପଜିଟିଭିଟିର ଆଜମ୍ପସନ୍ ବା ଚିନ୍ତାଧାରା ମନ ଭିତରକୁ ଦେବା କଥା ଦେଇ ଦିଅନ୍ତୁ। କଥା ଅଛି, believe in your belief creates a fact. ଆପଣ ଯାହା ବିଶ୍ୱାସ କରୁଛନ୍ତି ବା ବିଶ୍ୱାସକୁ ନେଉଛନ୍ତି ତାହା ଧୀରେ ଧୀରେ ବିଲିଫ୍ ହେଇଯାଏ, ବିଶ୍ୱାସକୁ ପଳାଏ, ବିଶ୍ୱାସର ମୂଳ ସ୍ରୋତ ବା ମୂଳ ସ୍ଥିତିକୁ ପଳାଏ ଏବଂ ସେ ଗୋଟେ ଫ୍ୟାକ୍ଟ ହେଇଯାଏ। ଇଏ ଖରାପ, ଇଏ ଖରାପ, ଜୀବନ ସାରା ଭାବରେ ସିଏ ଖରାପ, ମୁଁ ପାରିବିନି, ପାରିବିନି, ପାରିବିନି ତ ପାରିବିନି। ତେଣୁ ପାରିବା କେବେ? ସେ ପାରିବି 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 କହି କହି ନ ପାରିବା ଲୋକଟା ବି ପାରିଦିଏ। ଅରୁଣିମା ସିହ୍ନା, ତାଙ୍କର ଗୋଟେ ଗୋଡ଼ ନଥିଲା, ତ ସିଏ first amputee in our India ଯିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତିରଙ୍ଗା ଧ୍ୱଜା ଉଡ଼େଇଥିଲେ। ଆପଣ କହିଲେ ଆପଣ ଗୋଟେ ଗୋଡ଼ ନାହିଁ, ମାଉଣ୍ଟ ଏଭରେଷ୍ଟ ଚଢ଼ିବା କଥା ଆପଣ ଭାବିପାରିବେ କେବେ? ନା। କିନ୍ତୁ ମୁଁ କହିବି ହଁ, ଆପଣ ଭାବିପାରିବେ। କେମିତି ଭାବିପାରିବେ ନା ଆପଣ ଭାବିବା ଆରମ୍ଭ ହିଁ କରିନାହାନ୍ତି। ଆପଣ ଆରମ୍ଭ କରନ୍ତୁ ନା। ଆଇଏଏସ୍ ପାଇବେନି, ପାଇବିନି, ଆଇଏଏସ୍ ପାଇବା ଭାରି କଷ୍ଟ। ନାହିଁ, ଆଇଏଏସ୍ ପାଇବା ମୋ ଦ୍ୱାରା କଷ୍ଟ ନୁହେଁ, ମୁଁ ପାଇବି, ମୁଁ ପାଇବି, ମୁଁ ପାଇବି, ଆଇଏଏସ୍ ପାଇବି, ଆଇଏଏସ୍ ପାଇବି। ଏଇ ଯେଉଁ ରିପିଟେଡ଼ଲି ରିପିଟେଡ଼ଲି ଆପଣ କହିବା ଦ୍ୱାରା ଇଏ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ରେଜିଷ୍ଟର ହେଇଯାଏ। ଆପଣଙ୍କୁ ସିଏ ଧୀରେ ଧୀରେ କଣ୍ଟ୍ରୋଲକୁ ନେଇକି ଆଉ ସେଇ ପାଇବାର ଧାରାରେ ହିଁ ଆପଣଙ୍କୁ ଟାଣି ନିଏ। ଆପଣ ସମୟ ଆସିବ ଆଇଏଏସ୍ ପାଇଯାଇଥିବେ। ସପଣ ସମୟ ଆସିବ ଯାହା ନ କରିପାରିବା କଥା ଆରମ୍ଭରୁ ଭାବୁଥିଲେ ତା କରିକି ଦେଖେଇଦେବେ ଦୁନିଆକୁ। ତେଣୁ ଆଜିଠୁ ମ୍ୟାଜିକ୍ ମୁଭମେଣ୍ଟ ଷ୍ଟାର୍ଟ କରିବା ଏବଂ ଶୋଇବାକୁ ଗଲାବେଳେ ସବକନସିୟସ୍ ମାଇଣ୍ଡକି ରିପ୍ରୋଗ୍ରାମ୍ କରିବା ଗୁଡ଼ାଏ ପଜିଟିଭ୍ ଥଟ୍ ଦେଇକି। ଗୋଟେ ଉଦାହରଣ ଦେଉଛି, ଗୋଟେ ଗ୍ଲାସ୍ ପାଣି, ସେଥିରେ ଅଧା ଅଛି ପାଣି। ଆମେ ଦୁଇଟା ୱେରେ ସେ କଥା କହିପାରିବା। କ'ଣ ନା ହେ ଅଧ ଗ୍ଲାସ୍ ପାଣି ଜମା। ଆଉ ଗୋଟେ ପଜିଟିଭ୍ ୱେରେ କହିପାରିବା କ'ଣ, ଯାହା ହଉ ପାଣି ତ ମିଳିଗଲା ନା, ଜମା ନଥିଲା ନା, ପିଇବାକୁ ତ ମିଳିଲା ନା। ତେଣୁ ଆମର ସୋଚକୁ ବଦଳାଇବାକୁ ପଡ଼ିବ ଟୁୱାର୍ଡ଼ସ୍ ପଜିଟିଭିଟି, ସଫଳତା ଦିଗକୁ ନେବାକୁ ପଡ଼ିବ। ଆଉ ସେଇ ସଫଳତା ଦିଗ ହିଁ ସବକନସିୟସ୍ ମାଇଣ୍ଡକି ରିପ୍ରୋଗ୍ରାମ୍ କରିଦେବ ଏବଂ ଆପଣଙ୍କୁ ସଫଳତା ଆଡ଼କୁ ନେଇ ନେବ। ଥରେ ମ୍ୟାଜିକ୍ ମୁଭମେଣ୍ଟକୁ କାମରେ ଲଗେଇକି ଦେଖନ୍ତୁ ଶୋଇବା ପୂର୍ବରୁ, କାମରେ ଲାଗୁଛି ନା ନାହିଁ। ଠିକ୍ ଅଛି ବନ୍ଧୁଗଣ, ମୁଁ ରହୁଛି। ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆପଣ ମତାମତ ଦେବାକୁ ଭୁଲିବେନି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ଗୋଟିଏ ଗୋଟିଏ କଥା ଧୀରେ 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 ଆଲୋଚନା ଆଡ଼କୁ ଗତି କରିବା। ରହୁଛି, ଜୟ ଜଗନ୍ନାଥ।